ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବନେଇବା ବ୍ରେଡ଼ରେ ଡୋନଟ୍। ତ ପ୍ରଥମେ ମୁଁ ବ୍ରେଡ଼ର ଚାରିପଟ କାଟି ନେଇଥିଲି ଭଲ ଭାବେ। ତାପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ତାପରେ ଆମେ କିଛି ଉଷୁମ କ୍ଷୀରକୁ ସେଥିରେ ଦେଇକି ଭଲ ଭାବେ ଚକଟି ନେବା। ପାଉରୁଟି ଭଲ ଭାବେ ଚକଟି ହେଇ ଆସିଲା ପରେ ଆମେ ସେଥିରେ କିଛି ଲୁଣ ଆଉ କିଛି ସୋଢ଼ା ଆଡ଼୍ କରିନେବା। ତାପରେ ତାକୁ ଆଉ କିଛି ସମୟ ପାଇଁକି ଚକଟିବା। ତାପରେ ଆମେ ତାକୁ ଦୁଇଟି ଗୋଲ କରି ନେଇ ଡୋନଟ୍ର ସେପ୍ ଦେଇଦେବା। ତାପରେ ପ୍ୟାନ୍ରେ ତେଲ ଦେଇଦେବା। ତେଲଟି ତାତି ଆସିଲା ପରେ ଦୁଇଟାକୁ ଆମେ ଫ୍ରାଏ କରିନେବା, ବ୍ରାଉନ୍ କଲର୍ ଯେମିତି ହେଇଯାଇଥିବ। ତାପରେ ଆମେ ଚକୋଲେଟ୍କୁ ମେଲ୍ଟ କରି ନେଇଥିଲୁ। ଯେହେତୁ ଆମର ଚକୋଲେଟ୍ ସିରମ୍ ନଥିଲା, ତ ଡେରି ମିଲ୍କ ଚକୋଲେଟ୍କୁ ନେଇକି ଆମେ ସେଥିରେ ଦେଇଦେବା। ଡୋନଟ୍ର ଗୋଟେ ପଟ ସାଇଡ଼୍ରେ ଆମେ ଚକୋଲେଟ୍ ସିରପ୍ ଦେଇଦେବା। ଦେଖନ୍ତୁ କେଉଁ ଭଳି ଦେଉଛି ମୁଁ, ତ ସେମିତି ଦେଇଦେବା। ତାପରେ କିଛି ଜେମ୍ସକୁ ମୁଁ ଗୁଣ୍ଡ କରି ନେଇଥିଲି ଡୋନଟ୍ର ଉପରେ ଗାର୍ନିସିଂ କରିବା ପାଇଁକି। ତ ପ୍ରସ୍ତୁତ ହେଇଗଲା ଆମର ଡୋନଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।